ବିଶ୍ୱ ଜଳ ଦିବସ। ବିଶ୍ୱ ଜଳ ଦିବସ। ବିଶ୍ୱର ସମସ୍ତ ମଣିଷଙ୍କ ପାଇଁ ଜଳ ହେଉଛି ଜୀବନର ମୂଳ ଆଧାର। ବିଶ୍ୱର ସମସ୍ତ ମଣିଷଙ୍କ ପାଇଁ ଜଳ ହେଉଛି ଜୀବନର ମୂଳ ଆଧାର। ଜଳ ବିନା ପୃଥିବୀରେ କୌଣସି ପ୍ରାଣୀ ବଞ୍ଚିପାରିବେ ନାହିଁ। ଜଳ ବିନା ପୃଥିବୀରେ କୌଣସି ପ୍ରାଣୀ ବଞ୍ଚିପାରିବେ ନାହିଁ। ଏହି ଜଳର ମହତ୍ତ୍ୱ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ମାର୍ଚ୍ଚ 22 ତାରିଖରେ ବିଶ୍ୱ ଜଳ ଦିବସ ପାଳନ କରାଯାଏ। ଏହି ଜଳର ମହତ୍ତ୍ୱ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ମାର୍ଚ୍ଚ 22 ତାରିଖରେ ବିଶ୍ୱ ଜଳ ଦିବସ ପାଳନ କରାଯାଏ। ଜଳ ଆମ ଦୈନନ୍ଦିନ ଜୀବନରେ ଅତ୍ୟନ୍ତ ଆବଶ୍ୟକ। ପିଇବା, ରନ୍ଧନ, ସ୍ନାନ, କୃଷିକାର୍ଯ୍ୟ, ଶିଳ୍ପ କାର୍ଯ୍ୟ ସବୁଠି ଜଳର ଆବଶ୍ୟକ ହୁଏ। ମଣିଷ ଦେହରେ ଅଧିକାଂଶ ଅଂଶ ଜଳରୁ ଗଠିତ। ମଣିଷ ଦେହରେ ଅଧିକାଂଶ ଅଂଶ ଜଳରୁ ଗଠିତ। ତେଣୁ ଜଳକୁ ଜୀବନ ବୋଲି କୁହାଯାଏ। ତେଣୁ ଜଳକୁ ଜୀବନ ବୋଲି କୁହାଯାଏ। କିନ୍ତୁ ଦୁଃଖର ବିଷୟ ହେଉଛି, ପୃଥିବୀରେ ଅନେକ ଦେଶରେ ପିଇବା ଯୋଗ୍ୟ ପରିଷ୍କାର ଜଳର ଅଭାବ ରହିଛି। କିନ୍ତୁ ଦୁଃଖର ବିଷୟ ହେଉଛି, ପୃଥିବୀରେ ଅନେକ ଦେଶରେ ପିଇବା ଯୋଗ୍ୟ ପରିଷ୍କାର ଜଳର ଅଭାବ ରହିଛି। ଜଳ ଦୂଷଣ ଓ ଜଳ ଅପଚୟ ଆମ ପାଇଁ ବଡ଼ ସମସ୍ୟା ହୋଇଯାଇଛି। କାରଖାନାର ବର୍ଜ୍ୟ ପଦାର୍ଥ, ପ୍ଲାଷ୍ଟିକ ଓ ରସାୟନ ନଦୀ ଓ ପୋଖରୀକୁ ଦୂଷିତ କରୁଛି। କାରଖାନାର ବର୍ଜ୍ୟ ପଦାର୍ଥ, ପ୍ଲାଷ୍ଟିକ ଓ ରସାୟନ ନଦୀ ଓ ପୋଖରୀକୁ ଦୂଷିତ କରୁଛି। ଏହା ଫଳରେ ଜଳଜୀବ ଓ ମଣିଷ ଦୁହେଁ ଅସୁବିଧାରେ ପଡ଼ୁଛନ୍ତି। ଏହା ଫଳରେ ଜଳଜୀବ ଓ ମଣିଷ ଦୁହେଁ ଅସୁବିଧାରେ ପଡ଼ୁଛନ୍ତି। ବିଶ୍ୱ ଜଳ ଦିବସ ଆମକୁ ଜଳ ସଂରକ୍ଷଣର ପ୍ରୟୋଜନୀୟତା ସ୍ମରଣ କରାଏ। ବିଶ୍ୱ ଜଳ ଦିବସ ଆମକୁ ଜଳ ସଂରକ୍ଷଣର ପ୍ରୟୋଜନୀୟତା ସ୍ମରଣ କରାଏ। ଆମେ ଜଳର ଅପଚୟ କମାଇବା ଉଚିତ। ଆମେ ଜଳର ଅପଚୟ କମାଇବା ଉଚିତ। ଘରେ ନଳ ଖୋଲା ରଖିବା ଉଚିତ ନୁହେଁ। ଘରେ ନଳ ଖୋଲା ରଖିବା ଉଚିତ ନୁହେଁ। ବର୍ଷା ଜଳ ସଂଗ୍ରହ କରିବା ଉଚିତ ଓ ନଦୀ ପୋଖରୀକୁ ସଫା ରଖିବା ଆବଶ୍ୟକ। ବର୍ଷା ଜଳ ସଂଗ୍ରହ କରିବା ଉଚିତ ଓ ନଦୀ ପୋଖରୀକୁ ସଫା ରଖିବା ଆବଶ୍ୟକ। କୃଷି କ୍ଷେତ୍ରରେ ଡ୍ରିପ୍ ସିଞ୍ଚାଇ ପ୍ରଣାଳୀ ବ୍ୟବହାର କଲେ ଜଳ ସଂରକ୍ଷଣ ହେବ। କୃଷି କ୍ଷେତ୍ରରେ ଡ୍ରିପ୍ ସିଞ୍ଚାଇ ପ୍ରଣାଳୀ ବ୍ୟବହାର କଲେ ଜଳ ସଂରକ୍ଷଣ ହେବ। ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ କେତେକ ସ୍ଥାନରେ ଗ୍ରୀଷ୍ମ ଋତୁରେ ଜଳ ସମସ୍ୟା ଦେଖାଯାଏ। ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ କେତେକ ସ୍ଥାନରେ ଗ୍ରୀଷ୍ମ ଋତୁରେ ଜଳ ସମସ୍ୟା ଦେଖାଯାଏ। ତେଣୁ ଆମେ ଛୋଟ ଦିନରୁ ଜଳ ସଂରକ୍ଷଣ ଶିଖିବା ଦରକାର। ସ୍କୁଲ ଓ କଲେଜରେ ଏହି ଦିନରେ ରାଲି, ଚର୍ଚ୍ଚା ଓ ସଚେତନତା କାର୍ଯ୍ୟକ୍ରମ ହୁଏ। ସ୍କୁଲ ଓ କଲେଜରେ ଏହି ଦିନରେ ରାଲି, ଚର୍ଚ୍ଚା ଓ ସଚେତନତା କାର୍ଯ୍ୟକ୍ରମ ହୁଏ। ଶେଷରେ ମୁଁ କହିବାକୁ ଚାହୁଁଛି ଯେ, ଜଳ ହେଉଛି ଆମର ଅମୂଲ୍ୟ ସମ୍ପଦ। ଶେଷରେ ମୁଁ କହିବାକୁ ଚାହୁଁଛି ଯେ, ଜଳ ହେଉଛି ଆମର ଅମୂଲ୍ୟ ସମ୍ପଦ। ଯଦି ଆମେ ଏବେଠାରୁ ଜଳକୁ ସଂରକ୍ଷଣ ନ କରିବା, ତେବେ ଆଗାମୀ ପିଢ଼ି ଭୟାବହ ସମସ୍ୟାରେ ପଡ଼ିବ। ଯଦି ଆମେ ଏବେଠାରୁ ଜଳକୁ ସଂରକ୍ଷଣ ନ କରିବା, ତେବେ ଆଗାମୀ ପିଢ଼ି ଭୟାବହ ସମସ୍ୟାରେ ପଡ଼ିବ। ସେହିପରି ଆମ ସମସ୍ତଙ୍କ ଦାୟିତ୍ୱ ହେଉଛି ଜଳ ବଞ୍ଚାଅ, ଜୀବନ ବଞ୍ଚାଅ। ସେହିପରି ଆମର ସମସ୍ତଙ୍କ ଦାୟିତ୍ୱ ହେଉଛି ଜଳ ବଞ୍ଚାଅ, ଜୀବନ ବଞ୍ଚାଅ। ମୁଁ ଆଶା କରିବି ସାଙ୍ଗମାନେ, ବିଶ୍ୱ ଜଳ ଦିବସ ରଚନା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ ଏବଂ ଏହି ଭିଡ଼ିଓରେ ଆପଣମାନେ କିଛି ନୂଆ ଶିଖିପାରିଥିବେ। ମୁଁ ଆଶା କରିବି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରେ ବି ଭୁଲିବେନି। ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। Thank you ସାଙ୍ଗମାନେ।